କ'ଣ ଆପଣ ଜାଣିଛନ୍ତି ଭାରତ ମାନଚିତ୍ରରେ କେବଳ 22 କିଲୋମିଟର ଚଉଡ଼ାର ଏକ ପତଳା ଜାଗା ରହିଛି, ଯାହା ଉପରେ ଚୀନର ନଜର ସବୁବେଳେ ରହିଥାଏ। ଏହା ହେଉଛି ସିଲିଗୁରି କରିଡର ବା ଦ ଚିକେନ୍ ସ୍ନେକ୍। ପଶ୍ଚିମବଙ୍ଗର ସିଲିଗୁଡ଼ିରେ ଥିବା ଏହି ସଂକୀର୍ଣ୍ଣ ଅଞ୍ଚଳ ଭାରତର ମୁଖ୍ୟ ଭୂଭାଗକୁ ଉତ୍ତର ପୂର୍ବର 8ଟି ରାଜ୍ୟ ସହିତ ଯୋଡ଼ିଥାଏ। ଏହାର ଗୋଟିଏ ପଟେ ନେପାଳ, ଅନ୍ୟ ପଟେ ବାଂଲାଦେଶ ଏବଂ ମାତ୍ର କିଛି ଦୂରରେ ଚୀନର ଚୋମ୍ବି ଭ୍ୟାଲି ରହିଛି। ଯଦି କୌଣସି ଯୁଦ୍ଧ ସମୟରେ ଚୀନ ଏହି 22 କିଲୋମିଟର ଲମ୍ବର ପତଳା ରାସ୍ତାକୁ ବନ୍ଦ କରିଦିଏ, ତେବେ ଭାରତୀୟ ସେନା ପାଇଁ ନର୍ଥ ଇଷ୍ଟକୁ ଯିବା ପ୍ରାୟ ଅସମ୍ଭବ ହୋଇଯିବ ଏବଂ ପୂରା ଉତ୍ତର ପୂର୍ବ ଦେଶର ବାକି ଅଂଶଠାରୁ ବିଚ୍ଛିନ୍ନ ହୋଇଯିବାର ଭୟ ରହିଛି। ସେଥିପାଇଁ ଡୋକଲାମ ବିବାଦ ସମୟରେ ମଧ୍ୟ ଭାରତ ଏହି ଅଞ୍ଚଳକୁ ନେଇ ବହୁତ ସତର୍କ ରହିଥିଲା। ଏହି ବିପଦର ମୁକାବିଲା ପାଇଁ ଭାରତ ଏବେ ଅଣ୍ଡରଗ୍ରାଉଣ୍ଡ ରେଳପଥ ସହିତ ଅଲଗା ଅଲଗା ଜଳପଥକୁ ମଧ୍ୟ ଡେଭେଲପ କରୁଛି। ଏଥିରେ ଆପଣଙ୍କୁ କ'ଣ ଲାଗୁଛି? କ'ଣ ଭାରତ ଚୀନର ଏହି ଷ୍ଟ୍ରାଟେଜିକ୍ ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି? କମେଣ୍ଟରେ ଜଣାନ୍ତୁ।